ଓଡ଼ିଶା ଜିକେ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ କିଛି ଗୁରୁ ଏଇ ପଟିଆ ଟିକେ ଦେଖନ୍ତୁ। ଇଏ ହେଲା ଆମର ଗୋଟିଏ ପ୍ରଶ୍ନ, ତ ତାର ଉତ୍ତରଟି ଆମେ କରିବା। ଯେମିତି ଭୁଟାନ ରାଜଧାନୀର ନାମ କ'ଣ? ଗୋଟିଏ ଅପସନ୍ ଅଛି, ସେ ଅପସନ୍ ଗୁଡ଼ିକ ହେଲା ଘରେ ଥିମ୍ପୁ, ଘରେ କାଠମାଣ୍ଡୁ, ଘରେ ଜାକର୍ତ୍ତା, ଘରେ ଢାକା। ତ ଗୋଟେ ବାଇ ଗୋଟେ ଜାଣିବା। ତ ଏଇ ଆମର ଥିମ୍ପୁ କାହାର ରାଜଧାନୀ, ଏଠୁ ତଳୁ ଆଣିବା। ତ ଢାକା ଆମର ହେଇଗଲା ରାଜଧାନୀ ବାଂଲାଦେଶର। ଠିକ୍ ଅଛି, ବାଂଲାଦେଶର ଇଏ ରାଜଧାନୀ। ଜାକର୍ତ୍ତା କେଉଁଠୁ? ଜାକର୍ତ୍ତା ହେଉଛି ଇଣ୍ଡୋନେସିଆ ମାନେ ଦ୍ୱୀପ ସମୂହ, ସବୁଠାରୁ ଆର୍କିପେଲାଗୋ, ଯେମିତି କହନ୍ତିନି ଆର୍କିପେଲାଗୋ ଦ୍ୱୀପପୁଞ୍ଜ, ସବୁଠାରୁ ବୃହତ୍ ଦ୍ୱୀପପୁଞ୍ଜ ହେଉଛି ଆମର ଇଣ୍ଡୋନେସିଆ। ବହୁତ ଛୋଟ ମୋଟ ଦ୍ୱୀପକୁ ନେଇକରି ସେ ଦେଶଟି ଗଠନ ହୋଇଛି। ଜାକର୍ତ୍ତାର ରାଜଧାନୀ, ଇଣ୍ଡୋନେସିଆର ରାଜଧାନୀ ଜାକର୍ତ୍ତା। କାଠମାଣ୍ଡୁ ତ ଜାଣିଥିବେ ଆମର ଭାରତ ନେପାଳର ରାଜଧାନୀ ହେଲା କାଠମାଣ୍ଡୁ। ନେପାଳ ଜାଣିଛନ୍ତି ଆପଣ, ବିହାରକୁ ତାର ସୀମା ଲାଗିଛି। ବିହାର ହେଇଗଲା, ଉତ୍ତରପ୍ରଦେଶ ହେଲା କାଠମାଣ୍ଡୁ ସହିତ ନେପାଳ ସହିତ ସୀମା ଭାରତ ସହିତ ସଂଯୋଗ କରୁଛି ସେଇ। ଆଉ ଗୋଟେ ହେଲା ଥିମ୍ପୁ ହେଲା ଆମର ଭୁଟାନର ରାଜଧାନୀ। ଭୁଟାନ ମାନେ ଜାଣିଛନ୍ତି ତ, ସେ ଅରୁଣାଚଳ ପ୍ରଦେଶ ଯେଉଁ ରାଜ୍ୟ ଅଛି ତାର ସୀମା ସହିତ ସଂଲଗ୍ନ